କପିଳାସ ଆସିବେ ତ ମାଙ୍କଡ଼ ହିଁ ଯାହା ହେଲେ ଦେଖିବାକୁ ପାଇବେ। ହ୍ୟାଲୋ ଗାଇଜ୍, ୱେଲକମ୍ ଟୁ ଆର୍ ଆନାଦର ବ୍ଲଗ୍। ମୁଁ ବିଟୁ 06 ଆପଣଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ନୂଆ ରାଇଡ଼୍ରେ। ଆଜିର ରାଇଡ଼୍ରେ ଆମେ କପିଳାସ ଯିବା, ତ ଚାଲନ୍ତୁ ଯିବା ଆଉ ରାଇଡ଼୍ ଏନ୍ଜୟ କରିବା। ଗାଇଜ୍, ପାଗ ଦୁଇ ଦିନ ହେଲାଣି ଠିକ୍ ନଥିଲା, ମୁଁ ଦୁଇ ଦିନ ପୂର୍ବରୁ ଏଇ ବ୍ଲଗ୍ଟି କରିବାକୁ ଭାବୁଥିଲି, କିନ୍ତୁ ପାଗ ତ ଠିକ୍ ନଥିଲା, ବ୍ଲଗ୍ କରିବି କେମିତି। ଆଉ ଆଜି ଆମେ ବୁଲିଯାଉଛେ କପିଳାସ, ଆମ ଘରଠୁ ପାଖାପାଖି 55 କିଲୋମିଟର ହେବ ବୋଧେ, ତ ଏଇଟା ଆମ ଡିଷ୍ଟ୍ରିକ୍ଟର ଅଛି। ଚାଲନ୍ତୁ ଦେଖିବେ, ଆପଣଙ୍କୁ ବି ଏ ଜାଗାଟା ବହୁତ ବଢ଼ିଆ ଲାଗିବ, ପୁରା ପାହାଡ଼ ଉପରେ ମନ୍ଦିର ହେଇଛି, ଦେଖିଲେ ବହୁତ ବଢ଼ିଆ ଲାଗିବ। ଏ ସବୁ ଗଛରୁ ପତ୍ର ସବୁ ଝଡ଼ି ଏବେ ନୂଆ ନୂଆ ପତ୍ର କ'ଣ ଅଛି, ତ ଦେଖିବାକୁ ବହୁତ ବଢ଼ିଆ ଲାଗୁଛି। ସେ ପାହାଡ଼କୁ ଦେଖନ୍ତୁ, ପାହାଡ଼କୁ ଦେଖିଲେ ତ ପୁରା ଗ୍ରୀନ୍ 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 ଦେଖାଯାଉଛି, ବହୁତ ମଜା ଲାଗୁଛି ଦେଖିବାକୁ। ଆପଣମାନେ ଭାବୁଥିବେ ଯେ ମୁଁ ତ KTMରେ ରାଇଡ଼୍ କରେ, ବୁଲେଟ୍ କ'ଣ, କାରଣ ମୋ KTMର ଆଗ ଚକାର ଅବସ୍ଥା କିଛି ନାହିଁ, ଦେଇଛି ଚେଞ୍ଜ କରିବାକୁ, ସେ ନେକ୍ସଟ ବ୍ଲକ୍ରେ ଚେଞ୍ଜ ହେଇଯାଇଥିବ, ତ ସେଥିପାଇଁ ଆଜି ବୁଲେଟ୍ରେ କରିଦେଉଛି ମୋ ଭାଇ ଗାଡ଼ିରେ। ଆଉ ଆମେ ଏବେ ଢେଙ୍କାନାଳ ପାଖାପାଖି ହେଇଗଲୁଣି, ତ ଢେଙ୍କାନାଳରୁ ଆଉ କପିଳାସ 20 କିଲୋମିଟର। କି ଡଷ୍ଟରେ ଭାଇ, ଏଇ ଖଣ୍ଡିକର ରୋଡ଼ କାମ କରୁନାହାନ୍ତି, ପୁରା ହଇରାଣ କରୁଛନ୍ତି। ଏତେ ବଡ଼ କାମଟେ ହେଉଛି, ଏଇ ଖଣ୍ଡିକ କାଇଁ ଛାଡ଼ିଛନ୍ତି, ଏଇ ଖଣ୍ଡିକ 1.5-2 ବର୍ଷ ହେଲାଣି ପଡ଼ିଛି ଏମିତି, ଆଉ ସବୁଆଡ଼େ ରୋଡ଼ କାମ ଠିକ୍ଠାକ୍ ଅଛି, ଏଇ ଖଣ୍ଡିକ ଯାହା କରୁଛନ୍ତି ପୁରା ହଇରାଣ। ଶୁଣା, ଏଥିରେ ଯଦି ହେଲମେଟ୍ ନ ପିନ୍ଧିକି ଯିବ, ଲୋକ ଗୋଟେ ଗାଡ଼ି ବି ଚଲାଇ ପାରିବନି, ଯିଏ ଚାରିଚକିଆ ଯାଉଛି ତା'ର ତ ଠିକ୍ଠାକ୍, ତା'ର କ'ଣ ଯାଉଛି, ଆଉ ଯିଏ ପଛରେ ଗଲା ସିଏ ତ ହଇରାଣ ହେଲା, ଆଉ କ'ଣ କରିବ। କପିଳାସର ଏଣ୍ଟ୍ରି ଗେଟ୍ରେ ଆମେ ବି ପହଞ୍ଚି ସାରିଲୁଣି, ଆପଣ ଯଦି ଏଇପଟେ ଦେଇକିନା ଯାଉଛନ୍ତି ଆପଣଙ୍କୁ 1352 ପାହାଚ ଚଢ଼ିବାକୁ ପଡ଼ିବ। ତା ଛଡ଼ା ଅନ୍ୟ ଗୋଟେ ରାସ୍ତା ମଧ୍ୟ ରହିଛି, ଯେଉଁଟାକି ଘାଟି ରାସ୍ତା। ଘାଟି ରାସ୍ତାରେ ଆପଣଙ୍କୁ 12 ବାଙ୍କ ମିଳିବ, ତ 12 ବାଙ୍କ ଦେଇକି ଚାଲନ୍ତୁ ଯିବା। ବା ଘାଟି ରାସ୍ତା ଦେଇ ଏଇ ରାସ୍ତାରେ ଚଢ଼ିବାକୁ ମୋତେ ତ ବହୁତ ମଜା ଲାଗୁଛି, ବାକି ସତର୍କ ସହିତ ଚଢ଼ିବାକୁ ପଡ଼ିବ, କାରଣ ଗୋଟେ ରାସ୍ତା ଏଇପଟେ ଉପରକୁ ଯିବାକୁ ପଡ଼ୁଛି, ପୁଣି ଏଇପଟେ ତଳକୁ ଆସିବାକୁ ପଡ଼ୁଛି, ତ ଗୋଟେ ଛୋଟ ରାସ୍ତାଟା, ତ ଦେଖିକି ଯିବା ଆସିବା କରିବାକୁ ପଡ଼ିବ ଆଉ। ତ ଗାଇସ୍, 12 ରାସ୍ତା ଦେଇ ଗଲା ବେଳକୁ ମଝିରେ ଆମେ ଗୋଟେ ବହୁତ ବଢ଼ିଆ ଜାଗା ପାଇଲୁ, ତ ଏ ଜାଗାର ଦୃଶ୍ୟ ଦେଖନ୍ତୁ। ବହୁତ ମଜାଦାରିଆ ଜାଗା, ତ ଦେଖନ୍ତୁ ଏଇ ଜାଗାର ଭ୍ୟୁ, ୱଣ୍ଡରଫୁଲ ପ୍ଲେସ। ତ ଗାଇସ୍, ଚାଲନ୍ତୁ ନବା କିଛି ଡ୍ରୋନ୍ ସଟ୍। ଗାଇସ୍, ଆମେ ପାହାଡ଼ ଉପରେ ଏବେ ପହଞ୍ଚିଯାଇଛୁ ଗେଟ୍ ପାଖରେ। ଲେଫ୍ଟ ସାଇଡ଼୍କୁ ଗଲେ ଆପଣଙ୍କୁ ଡାକବଙ୍ଗଳାକୁ ରାସ୍ତା ମିଳିଯିବ, ଓ ରାଇଟ୍ ସାଇଡ଼୍କୁ ଗଲେ ମନ୍ଦିର ଭିତରକୁ ରାସ୍ତା ମିଳିଯିବ, ତ ଚାଲନ୍ତୁ ଯିବା। ଗାଇସ୍, ଚାଲନ୍ତୁ ଏବେ ମନ୍ଦିର ଭିତରକୁ ଯିବା। ସାଙ୍ଗ ସାଙ୍ଗ ଘରକୁ ଗୋଟେ
ସେଇ କପିଳାସ ମନ୍ଦିରଟି ଚନ୍ଦ୍ରଶେଖର ଦେବ ବାବାଙ୍କୁ ସମର୍ପଣ କରାଯାଇଛି। ଏଇ ମନ୍ଦିରଟି ଓଡ଼ିଶାର ପ୍ରସିଦ୍ଧ ମନ୍ଦିରମାନଙ୍କ ମଧ୍ୟରୁ ଗୋଟିଏ ମନ୍ଦିର ବୋଲି କୁହାଯାଇଛି ଓ ଏହାକୁ 1246 ଖ୍ରୀଷ୍ଟାବ୍ଦରେ ନିର୍ମାଣ କରାଯାଇଥିଲା ଓ ଏହାକୁ ନିର୍ମାଣ କରିଥିଲେ କଙ୍କବଂଶର ରାଜା ନରସିଂହଦେବ ଭଗବାନ। ଏଠାରେ ଆପଣ ଦେଖୁଛନ୍ତି ଏଟା ଏବେ ଟିକିଏ ଫାଙ୍କା ଫାଙ୍କା ରହିଛି କିନ୍ତୁ ଜାଗର ଟାଇମ୍ରେ ଏଠାରେ ବହୁତ ଭିଡ଼ ରୁହେ। ଆଉ ଆପଣ ଯଦି ଏଠାକୁ ଜାଗର ଟାଇମ୍ରେ ବୁଲିବାକୁ ଆସୁଛନ୍ତି ତାହେଲେ ଆପଣ ସକାଳୁ ହିଁ ଆସନ୍ତୁ। ସକାଳୁ ଆସିଲେ ଆପଣ ସକାଳୁ ମନ୍ଦିର ଦର୍ଶନ କରିବେ ଓ ସନ୍ଧ୍ୟାରେ ଜାଗରରେ ଦୀପ ଜାଳିବେ, ଅନ୍ୟଥା ଆପଣଙ୍କୁ ମନ୍ଦିର ପାଖରେ ଜାଗା ମିଳିବ ନାହିଁ। କାରଣ ଜାଗର ଟାଇମ୍ରେ ଏଠାରେ ବହୁତ ଭିଡ଼ ହୁଏ, ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଲୋକ ଏଠାରେ ହୁଅନ୍ତି। ଏହି ମନ୍ଦିରର ଉଚ୍ଚତା ସମୁଦ୍ର ପତନ ଠାରୁ ପାଖାପାଖି 2240 ଫୁଟ ଓ ମୁଖ୍ୟଦ୍ୱାରର ଉଚ୍ଚତା 60 ଫୁଟ। ମନ୍ଦିର ପାଖରେ 2ଟି କୁଣ୍ଡ ରହିଛି, ଗୋଟେ ହେଲା କୟମୂର୍ତ୍ତି କୁଣ୍ଡ ଆଉ ଗୋଟିଏ ହେଲା ମରିଚ କୁଣ୍ଡ। କୟମୂର୍ତ୍ତି କୁଣ୍ଡରେ ଯେଉଁଟାକି ଗାଧୁଆ କୁଣ୍ଡ ବୋଲି କୁହାଯାଉଛି, ଚାଲନ୍ତୁ ଦେଖିବା ମରିଚ କୁଣ୍ଡ। ଲୋକମାନଙ୍କର ବିଶ୍ୱାସ ଅଛି ଯେ ଏଠାରେ ଯଦି ବନ୍ଧ୍ୟ ନାରୀମାନେ ଗାଧାନ୍ତି ତାହେଲେ ସେମାନଙ୍କର ମନସ୍କାମନା ପୂରଣ ହୋଇଥାଏ। କପିଳାସରେ ଆପଣ ଶିବ ମନ୍ଦିର ବ୍ୟତୀତ ମାତା ପାର୍ବତୀଙ୍କ ମନ୍ଦିର, କାଶୀ ବିଶ୍ୱନାଥ ମନ୍ଦିର ଓ ରାମ ମନ୍ଦିର ଇତ୍ୟାଦି ଦେଖିବାକୁ ପାଇବେ। ଜାଗର ଟାଇମ୍ରେ ଏଠାରେ ଲୋକମାନେ ଦୀପ ଜାଳନ୍ତି, ପ୍ରାୟ 2.5 ଲକ୍ଷରୁ 3 ଲକ୍ଷ ଲୋକ ହୁଅନ୍ତି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏବେ ଯିବା ସୀତା ଏନ୍ତୁଡ଼ି ଶାଳ। ସୀତା ଏନ୍ତୁଳି ଶାଳ ଗଲା ବେଳକୁ ବାଟରେ ଆମକୁ ଗୁପ୍ତ ଗଙ୍ଗା ମିଳିଲା, ତ ଚାଲନ୍ତୁ ଗୁପ୍ତ ଗଙ୍ଗା ଦେଖିବା। ତ ଫ୍ରେଣ୍ଡସ୍, ଏଇଟା ହେଲା ଗୁପ୍ତ ଗଙ୍ଗା। ଏଠାକୁ ଯଦି ମନରେ ଆପଣ କିଛି ରଖି କଏନ୍ ଫୋପାଡ଼ିଥାନ୍ତି ତାହେଲେ ଆପଣଙ୍କୁ ସେଇଟା ମିଳିଯାଇଥାଏ। ଦେଖିପାରୁଥିବେ ଯେ କି ସନ୍ଧାନ ରାସ୍ତା, ପୁରା ଜଙ୍ଗଲ ମଧ୍ୟ କେହି ନାହାନ୍ତି, କେବଳ ମୁଁ ଆଉ ମୋ ସାଥୀ। ତ ଗାଇସ୍ ଦେଖନ୍ତୁ କି ଜଙ୍ଗଲ ରାସ୍ତା, ପୁରା ସୁନସାନ। ଏଠିକି ଆସିବାକୁ ଲୋକ ପ୍ରାୟ ଭୟ କରନ୍ତି କାରଣ ଏଠାକୁ ପ୍ରାୟତଃ କେହି ଆସନ୍ତିନି। ତ ଦେଖୁଥିବେ ଆପଣ ବହୁତ ବଡ଼ ଜଙ୍ଗଲ, ପୁରା କପିଳାସର ପାହାଡ଼ ଉପରେ ଆମେ ଅଛୁ। ତୃତୀୟ ଯୁଗରେ ପ୍ରଭୁ ଶ୍ରୀରାମ ମାତା ସୀତାକୁ ତ୍ୟାଗ କଲା ପରେ ମାତା ସୀତା ବାଲ୍ମୀକି ଆଶ୍ରମରେ ରହିଥିଲେ ଓ ଏଇଠାରେ ଲବକୁଶଙ୍କ ସହିତ ରହିବାର ପ୍ରମାଣ ମଧ୍ୟ ମିଳେ, ସେଥିପାଇଁ ଏହି ଜାଗାକୁ ସୀତା ଏନ୍ତୁଳି ଶାଳ ମଧ୍ୟ କୁହାଯାଏ। ଚାଲନ୍ତୁ ଏବେ ତଳକୁ ଯିବା, ଆଉ ଉପରକୁ ଯାଇ ହେବନି। ଛୁଆମାନଙ୍କର ଅଛନ୍ତି ଆହୁରି ଗୋଟେ ମାଛ କପିଳାସ ଆସିବ, ତ ମାଙ୍କଡ଼ ହିଁ ଯାହା ହେଲେ ଦେଖିବାକୁ ପାଇବେ। ଦେଖନ୍ତୁ ଏଠି କେତେ ମାଙ୍କଡ଼, ଗାଇସ୍ ଆଜିର କପିଳାସ ବୁଲାବୁଲି ଏଠି ସରିଗଲା, ତ ଚାଲନ୍ତୁ ଏବେ ତଳକୁ ଯିବା। ତୋ ଗାଇସ୍ ଆମେ ବାଙ୍କି ରାସ୍ତାରେ ଏବେ ତଳକୁ ଯିବା, ତ ଚାଲ ଯିବା କପିଳାସ ଜୁଲୋଜିକାଲ ପାର୍କ।
ଟିକେଟ୍ର ମୂଲ୍ୟ 20 ଟଙ୍କା। କାପିଲାଶ ଜୁଲୋଜିକାଲ ପାର୍କ, ଏଠାରେ ବୁଲିକି ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ଜାଗା, ଆପଣମାନେ ବି ଏଠାକୁ ବୁଲିବାକୁ ଆସନ୍ତୁ। ବହୁତ ମଜାଦାର ଜାଗା, ଦେଖିଲେ ଆପଣଙ୍କୁ ବହୁତ ଖୁସି ଲାଗିବ। ସାପ ଅଛି, ବହୁତ ପ୍ରକାର ବିଭିନ୍ନ ପଶୁପକ୍ଷୀ ଅଛନ୍ତି ଏଠି, ହରିଣ, ହାତୀ। ଏଇ ପକ୍ଷୀର ତ ନାଁ ମୁଁ ଜାଣିନି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏ ପକ୍ଷୀର ନାଁ କ'ଣ। ଯିଏ ବି ଜାଣିଛି ଏ ପକ୍ଷୀର ନାଁ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆପଣ ଦେଖିପାରୁଥିବେ ସେ ଜାଗାରେ ପ୍ରବଳରୁ ପ୍ରବଳ ହରିଣ ଅଛନ୍ତି। ସେଇଟା ଦେଖନ୍ତୁ କ୍ରୋକୋଡାଇଲ ଶୋଇଛି ଆଉ। ଜୁଲୋଜିକାଲ ପାର୍କରୁ ଏବେ ଆମେ ବାହାରିବା, ତ ଚାଲନ୍ତୁ ଯିବା। ବହୁତ ମଜାଦାର ଜାଗା, ଆପଣ ସିଧା ଗଲେ କପିଳାଶ ଯିବେ, ଡାହାଣକୁ ଗଲେ ଢେଙ୍କାନାଳ ରୋଡ଼ ପାଇବେ। ଏଠି ଗୋଟେ ଟୋଲଗେଟ୍ ରହିଛି, ମନ୍ଦିର ଆସିଲା ବେଳକୁ ଏଇ ଟୋଲଗେଟ୍ରେ ବାଇକ୍ 20 ଟଙ୍କା ନେଉଛନ୍ତି। ଫୋର୍ ହ୍ୱିଲର୍ କେତେ କ'ଣ ନେଉଛନ୍ତି ତ ମୁଁ ତ ଜାଣିନି, ମୁଁ ତ ବାଇକ୍ରେ ଆସିଛି। ବାଇକ୍ ମୋତେ ମୋଠୁ ନେଲେ 20 ଟଙ୍କା, ଉପରେ ବାଇକ୍ ଷ୍ଟାଣ୍ଡ ଅଛି ସେଠି ବି ନେଉଛନ୍ତି 20 ଟଙ୍କା। ଖରା ବହୁତ ଜୋରରେ ହେଉଛି, ରାସ୍ତା ପୁରା ଫାଙ୍କାର ଅଛି। ସାଇଟ୍ରେ ଆମର ରହିଛି ନିରୁପମା ହୋଟେଲ, ଆପଣ ଆସିଲେ ଏଠି ରେଷ୍ଟ କରିପାରିବେ। ଏବେ ଯେଉଁ ଗଛରୁ ପତ୍ର ଝଡ଼ିକି ସବୁ ନୂଆ ପତ୍ର କଅଁଳିଛି, ଦେଖିବାକୁ ବହୁତ ମଜା ଲାଗୁଛି। ତ ଏଇଠୁ 7 କିଲୋମିଟର ରହିଲା ସାଇ ବାବାଙ୍କ ମନ୍ଦିର। ତ ଇଏ ହେଉଛି ସାଇ ମନ୍ଦିରର ଏଣ୍ଟ୍ରି ଗେଟ୍, ଚାଲନ୍ତୁ ଯିବା ଭିତରେ। ବୁକେ କେତେ ଟଙ୍କା? ବାବାଙ୍କ ପାଇଁ ଏଠି ବୁକେ ନେବା। ବୁକେ ନେଇ ସାରିଲା ମନ୍ଦିରଟି 1984 ସ୍ଥାପିତ କରାଯାଇଥିଲା। ଏଇ ସାଇ ବାବା ମନ୍ଦିରର ପରିସର ପ୍ରାୟ 35 ଏକରର।
ମୁଖ୍ୟ ଯେଉଁଠାରେ ଲୋକମାନେ ନାଲି ଛିଟ ଗୁଆ ଓ ଚୁଡ଼ି ବାନ୍ଧି ନିଜର ମାନସିକ ରଖିଥାନ୍ତି। ଲୋକମାନଙ୍କର ବିଶ୍ୱାସ ଯେ ଏଠାରେ ଛିଟପଣା ବାନ୍ଧିଲେ ତାଙ୍କର ମାନସିକ ପୂରଣ ହୋଇଥାଏ, ସେଥିପାଇଁ ଏହି ବୃକ୍ଷକୁ କଳ୍ପବୃକ୍ଷ ମଧ୍ୟ କୁହାଯାଏ। ସବୁ ଗ୍ରହ ଚନ୍ଦ୍ର आजर ब्लग मोर ये सरी भिडियोटी जब आपको भल लगा तो लाइक कमेंट सेयार एंड सब्सक्राइब करूँ। आँ जो मैंने मो चेल नुआ अच्छा तो चैनल टी सब्सक्राइब कर दिखाँ।